ନମସ୍କାର। ମିଶ୍ରଶାଳାର ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମିଶ୍ରଶାଳ ଲୁପ୍ତ ପରମ୍ପରା ପରିବାହକ। ବର୍ତ୍ତମାନ ଆମର ଜୀବନ ଚଳଣି ସହିତ ଅନେକ ପରମ୍ପରା ସମ୍ପୃକ୍ତ ଥିଲା ଏବଂ ଚଳଣିରେ ମଧ୍ୟ ଅନେକ ପୁରୁଣା ଜିନିଷ ସମ୍ପୃକ୍ତ ଥିଲା। ସଭ୍ୟତା ବଦଳିଲା, ସମାଜ ବଦଳିଲା, ସମୟ ବଦଳିଲା, ଆବଶ୍ୟକତା ବଦଳିଲା, ସେଥିପାଇଁ ଚଳଣି ମଧ୍ୟ ବଦଳିବାକୁ ବାଧ୍ୟ ହେବା। ଆମର ଗୋଟେ କଥା ଅଛି, ପାଣି ପିଇବ ଛାଣି, ପଇସା ନେବ ଗଣି। କାହିଁକି ନା ଛଣା ପାଣି ସବୁବେଳେ ସ୍ୱାସ୍ଥ୍ୟପ୍ରଦ। ଅତୀତରେ ବଣ ଜଙ୍ଗଲରେ ବିଚରଣ କରୁଥିବା ମଣିଷ କେବେ କେବେ ଝରଣାର ପାଣି ପିଉଥିଲା, କେବେ କେବେ ନଈ ନାଳରୁ ପାଣି ପିଉଥିଲା, ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହେଉଥିଲା। ବିଶେଷ କରି ଜଳବାହିତ ରୋଗ ହେଉଛି ହଇଜା। ହଇଜା ରୋଗରେ ଅଧିକାଂଶ ସମୟରେ ନିଜର ଅଜ୍ଞତାବଶତଃ ମଣିଷ ପୀଡ଼ିତ ରହୁଥିଲା। କିନ୍ତୁ ସମୟ ଆସିଲା ଯେତେବେଳେ କୂଅ ଖୋଳା ହେଲା, କୂଅରୁ ପାଣି କଢ଼ା ହେଲା ଏବଂ ନିର୍ଦ୍ଦିଷ୍ଟ ପାନୀୟ ତାକୁ ଆଗରୁ ପୋଖରୀରେ ଗୋରୁ ଗାଈ ଗାଧୁଆ ପାଧୁଆ ଠାରୁ ଆରମ୍ଭ କରି ଘୁଷୁରୀ, ସବୁ ପଶୁ ପକ୍ଷୀ ସମସ୍ତଙ୍କ ପାଇଁ ସେଇଟା ଖୋଲାମେଲା ରହୁଥିଲା, ଯାହାଫଳରେ ଦୂଷିତ ହେଉଥିଲା ସେ ଜଳ। ଦୂଷିତ ଜଳ ସ୍ୱାସ୍ଥ୍ୟପ୍ରଦ ନୁହେଁ। ସମୟ ଆସିଲା ଯେତେବେଳେ ପୋଖରୀରୁ ପାଣି ପିଇବା ବନ୍ଦ କରି ଲୋକ କୂଅ ଖୋଳିଲେ। କୂଅ ପରିବର୍ତ୍ତେ ପୁଣି ନଳକୂପ ଖନନ କଲେ ବା ନଳକୂଅ ଖୋଳିଲେ, ତେଣୁ ସେ ପାଣି ପିଇଲେ। ଦେଖିଲେ ନଳକୂଅରେ କିଛି ଲୁହାଟିଆ ଲୁହାଟିଆ ଅଂଶ ଆସୁଛି ଏବଂ ତାକୁ ବନ୍ଦ କରିକିରି କ'ଣ କଲେ ନା ଯେକୌଣସି ପାଣି ଆସିଲା ତାକୁ ଛାଣିକିରି ପିଇବାକୁ ଚେଷ୍ଟା କଲେ। ସେଥିପାଇଁ ଅତୀତରେ ଆମେ ଗୋଟେ ପ୍ରଣାଳୀ ସ୍ଥିର କରିଥିଲୁ, ସେଇଟା ହେଉଛି ପାତକ ପ୍ରଣାଳୀ। ମୁଁ ଆପଣମାନଙ୍କୁ ଏ ପାତକ ପ୍ରଣାଳୀ ସହିତ ଅବହିତ କରିବାକୁ ଯାଉଛି। ବର୍ତ୍ତମାନ ଆପଣ ଲକ୍ଷ୍ୟ ରଖିଛନ୍ତି, ପ୍ରଥମେ ଯେଉଁ ଏଇଟା ମାଟି ଧରାଯାଉ ରଖାଯାଇଛି, ତିନିଟି ଖୁଣ୍ଟ ରଖାଯାଇଛି। ତିନିଟି ଖୁଣ୍ଟରେ ଚାରିଟି ମାଠିଆ ରଖାଯାଇଛି। ପ୍ରଥମ ମାଠିଆରେ ଜଳ ପ୍ରବେଶ କରିବ, ଅଶୁଦ୍ଧ ଜଳ। ଦ୍ୱିତୀୟ ମାଠିଆରେ ଅଛି ଅଙ୍ଗାର, ତୃତୀୟ ମାଠିଆରେ ଅଛି ବାଲି, ଚତୁର୍ଥ ମାଠିଆରେ ବିଶୁଦ୍ଧ ଜଳ ସଂଗୃହୀତ ହେବ, ତା ପାନୀୟ ରୂପେ ବ୍ୟବହୃତ ହେବ। ସବୁ ପାଣି ପାନୀୟ ନୁହେଁ। ତେଣୁ ପାନୀୟ ଜଳ, ବିଶୁଦ୍ଧ ପାନୀୟ ଜଳ, ସ୍ୱାଦିଷ୍ଟ ପାନୀୟ ଜଳ ପାଇବା ପାଇଁ ଆମେ ଏକଦା ଏଇ କାର୍ଯ୍ୟକ୍ରମ ସହିତ ସମ୍ପୃକ୍ତ ଥିଲୁ। ଚଳଣି ବଦଳିବା ସହିତ ବର୍ତ୍ତମାନ ବୈଦ୍ୟୁତିକ ଯନ୍ତ୍ରର ଉଦ୍ଭାବନ ଘଟିଛି ଯେ ୱାଟର ପ୍ୟୁରିଫାୟର ଆସିଛି, ଫିଲ୍ଟର ଆସିଛି। କିନ୍ତୁ ଏମିତି ସମୟ ଆସୁଛି ଯେତେବେଳେ ଫନି ଇତ୍ୟାଦି ବିଭିନ୍ନ ପ୍ରକାର ବାତ୍ୟା ହେଉଛି କିମ୍ବା ପ୍ରାକୃତିକ ଦୁର୍ବିପାକ ବିପର୍ଯ୍ୟୟ ହେଉଛି, ବିଦ୍ୟୁତ ସରବରାହ ହେଉନାହିଁ, ଯାହାଫଳରେ ଆମେ ଯେଉଁ ସ୍ୱଚ୍ଛ ପାଣି ବୁନ୍ଦାକ ପିଇବା କଥା ସେତକ ପାଉନାହୁଁ, ଫିଲ୍ଟରରୁ ପାଉନାହୁଁ କିମ୍ବା ୱାଟର ପ୍ୟୁରିଫାୟରରୁ ଆଦୌ ପାଉନାହୁଁ। ଏଇଟା ହେଉଛି ଆମର ସବୁଦିନିଆ ଚଳଣିର କଥା। ଏଠି ବିଦ୍ୟୁତ ସରବରାହର ଆବଶ୍ୟକତା ନାହିଁ। ଆଉ ଏପଟେ ଆମେ ପାଣି ପ୍ରବେଶ କରାଇଲେ, ଅଙ୍ଗାର ରଖିଲେ ଆଉ ବାଲି ରଖିଲେ। ଅଙ୍ଗାର ବାଲି ଏବେ ଯେଉଁ ଆପଣ ଦେଖିଥିବେ କ୍ୟାଣ୍ଡେଲ୍ ସବୁ ଆସୁଛି, ସେ କ୍ୟାଣ୍ଡେଲ୍ରେ ସେଇଟା କ'ଣ ଯେ ଅଙ୍ଗାର ଗୁଣ୍ଡ ହେଇକିରି ପଶିଛି ଏବଂ କିଛି ଦିନ କାମ କଲା ପରେ ସେ କ୍ୟାଣ୍ଡେଲ୍କୁ ବଦଳାଇବାକୁ ପଡ଼ୁଛି ଏବଂ ତାକୁ ଆପଣ ବଦଳାଇବେ ନା ଯନ୍ତ୍ରୀ ବା ମେକାନିକ୍ ଡାକି ସଜାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି। କିନ୍ତୁ ଏଇ ଯେଉଁ ପ୍ରଣାଳୀରେ କୌଣସି ସଜଡ଼ା ସଜଡ଼ି କିଛି ନାହିଁ। ଅତି ସରଳ ଯନ୍ତ୍ର ଏ ପାତନ ଯେ ପ୍ରବେଶ କରୁଛି ଜଳ ଏବଂ ମାଟି ସହିତ ଜଳର ଘନିଷ୍ଠ ସମ୍ପର୍କ। ଆମର ଯେଉଁ ପଞ୍ଚମହାଭୂତ ଅଛି, ପଞ୍ଚମହାଭୂତରେ ବସୁଧା ଅଛନ୍ତି, ତା ଭିତରେ ଜଳ ମଧ୍ୟ ଅଛନ୍ତି। ଜଳ ସହିତ ବସୁଧାର ସମ୍ପର୍କ ଏତେ ନିବିଡ଼। ସେ ଜଳ ହେଉଛି ଯେ ପ୍ରାକୃତିକ ଜଳ ଏବଂ ସ୍ୱାଦିଷ୍ଟ। ଆମର ସାଧାରଣ ଜଳକୁ ପ୍ରାକୃତିକ କରିବା ପାଇଁ ପାତନର ଆବଶ୍ୟକତା ଥିଲା ଏବଂ ବର୍ତ୍ତମାନ ମଧ୍ୟ ଆପଣମାନେ ଦେଖିବେ, ଚଳନ୍ତି ସମୟରେ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାର ଯେତେ ଉନ୍ନତି ଘଟିଥିଲେ ମଧ୍ୟ କିଛି ଲୋକ ଅଛନ୍ତି ପାରମ୍ପରିକ ପ୍ରଣାଳୀରେ ତାଙ୍କର ପାତନ ତାକୁ ଏପର୍ଯ୍ୟନ୍ତ ସ୍ଥାୟୀ ଭାବରେ ରଖିଛନ୍ତି। ଆଠୁ ସହଜ ଉପାୟ ତ କିଛି ଖର୍ଚ୍ଚ ହେବାର ନାହିଁ। ବିଶେଷ ତିନି ଖଣ୍ଡି କାଠି, ତିନି କାଠିଆ ରହିଲା, ମଝିରେ ଥାକ ତିଆରି ହେଲା, ଥରେ ଥରେ ମାତ୍ର ତିଆରି ହେଇଗଲା। ତାପରେ ମାଠିଆ ଯେଉଁ ଆସିଲା, ଆପଣ ଯଦି ମାଠିଆକୁ ସାବଧାନରେ ବ୍ୟବହାର କରିବେ, ସେ ବହୁତ ଦିନ ଚାଲିଯିବ। ମଝିରେ ମଝିରେ ମାଠିଆ ଭିତରଟାକୁ ପରିଷ୍କାର ପରିଚ୍ଛନ୍ନ କରିବାର ଅଛି, ବେଳେବେଳେ ବାଲି ବଦଳାଇବାର ଅଛି, ବେଳେବେଳେ ସେ ପୁରୁଣା ଅଙ୍ଗାରୁ କାଢ଼ିକି ନୂଆ ଅଙ୍ଗାର ପୁରେଇବାର ଅଛି। ଆମେ ତ ଖର୍ଚ୍ଚ କିଛି ନାହିଁ ନା। କିନ୍ତୁ ଏଇ ଯେଉଁ ଜଳ ଆପଣମାନେ ପାଇବେ, ଏ ନିହାତି ହେଉଛି ସ୍ୱଚ୍ଛ, ଶୁଦ୍ଧ ଏବଂ ସ୍ୱାଦିଷ୍ଟ ଜଳ। ଆମେ ଶରୀରକୁ ସୁସ୍ଥ ରଖିବା ପାଇଁ ଯେ ଶୋଷ କରୁଛି, ଆସିଲେ ଏ ପାଣିରୁ କିଛି ପିଇଦେଲେ ଆମେ ଆତ୍ମା ଶାନ୍ତି ଲାଗୁଛି, କାରଣ ଆମେ ଜଳର ପ୍ରକୃତ ସ୍ୱାଦ ପାଉଛୁ, ଯେଉଁଥିପାଇଁ ମୃତ୍ତିକା ସଂସ୍ପର୍ଶରେ ଆସିଅଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଚେଷ୍ଟା କଲେ ମଧ୍ୟ ଏହି ଧରଣର ଯନ୍ତ୍ର ବା ପାତନ ବ୍ୟବସ୍ଥାକୁ ଆପଣମାନେ ଘରେ ରଖିପାରିବେ ଏବଂ ବିଶୁଦ୍ଧ ଜଳ ପାନୀୟ ରୂପେ ବ୍ୟବହାର କରିପାରିବେ, ନିଜକୁ ସୁସ୍ଥ ରଖିପାରିବେ। ଆଜିର ଏହି ଅଧ୍ୟାୟରୁ ଆପଣମାନଙ୍କ ପାଖକୁ ବିଦାୟ ନେବା ପୂର୍ବରୁ ଆଗାମୀ ଅଧ୍ୟାୟ ପାଇଁ ଆପଣମାନଙ୍କର ସେଇ ଭଲ ପାଇବାଟା ଜାରି ରହିବ ବୋଲି ଆମେ ଆଶା ରଖିଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।